ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର କିଛି ପ୍ରସିଦ୍ଧ ସ୍ଥାନର ଅଲ୍ଟରନେଟିଭ୍ ନାଁ ଗୁଡ଼ାକୁ ଜାଣିବା। ଆପଣଙ୍କୁ ପ୍ରତି କ୍ୱେଶ୍ଚନରେ 5 ସେକେଣ୍ଡର ସମୟ ମିଳିବ। ଆପଣ ଯଦି ସେହି କ୍ୱେଶ୍ଚନର ଆନ୍ସର ଜାଣିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ସମୟଟିକୁ ବିଳମ୍ବ ନ କରି ସେସନଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ: ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ନାଭି କ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Rourkela, option C Jajpur, option D Konark. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Jajpur, option C Jagatsinghpur, option D Bhadrak. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Jajpur, option C Bhubaneswar, option D Kendrapara. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Bhadrak, option D Kendrapara. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭଦ୍ରକ। ଭଦ୍ରକକୁ ମଧ୍ୟ ରକ୍ତତୀର୍ଥ ବା ଇରମ ବୋଲିକି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Koraput, option D Kendrapara. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ: ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? Option A Rourkela, option B Jajpur, option C Bhubaneswar, option D Kendrapara. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar, option C Jagatsinghpur, option D Kendrapara. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri, option B Bhubaneswar, option C Konark, option D ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ, ମାନେ ପୁରୀ, ଭୁବନେଶ୍ୱର ଓ କୋଣାର୍କକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? Option A Rourkela, option B Jajpur, option C Bhubaneswar, option D Kendrapara. Show ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଏକାମ୍ବର କ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar, option D Kendrapara. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kalahandi, option B Bargarh, option C Kendrapara, option D Cuttack. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବରଗଡ଼। ହଁ ଫ୍ରେଣ୍ଡସ୍, ବରଗଡ଼କୁ ହିଁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। କ'ଣ ପାଇଁ କି ନା ବରଗଡ଼ରେ ଅଧିକ ମାତ୍ରାରେ ଧାନ ଚାଷ କରାଯାଉଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Kalahandi, option B Daringbadi, option C Kendrapara, option D Cuttack. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦାରିଙ୍ଗିବାଡ଼ି, ଯୋଉଟାକି ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରା ତ୍ରିଭୁଜ ବା ହୀରକ ତ୍ରିଭୁଜ କାହାକୁ କୁହାଯାଏ? Option A Ratnagiri, option B Lalitgiri, option C Udayagiri, option D ଏଗୁଡ଼ିକ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏଗୁଡ଼ିକ ସମସ୍ତ, ମାନେ ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରିକୁ ଓଡ଼ିଶାର ହୀରା ତ୍ରିଭୁଜ ବା ହୀରକ ତ୍ରିଭୁଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Cuttack, option B Bhadrak, option C Bhubaneswar, option D Puri. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Mahanadi, option B Baitarani, option C Brahmani, option D Budhabalanga. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Lingaraj, option B Konark, option C Kapilash, option D Puri. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କପିଳାସ, ଯୋଉଟାକି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Cuttack, option B Jajpur, option C Puri, option D Chilika. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚିଲିକା। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାକୁ ନେଇ ଚିଲିକା ପରିବେଷ୍ଟିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ନଗର କାହାକୁ କୁହାଯାଏ? Option A Kendrapara, option B Rourkela, option C Jajpur, option D Konark. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? Option A Lingaraj, option B Konark, option C Kapilash, option D Puri. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୋଣାର୍କ, ଯାହାକୁ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? Option A Lingaraj, option B Konark, option C Kapilash, option D Jagannath ମନ୍ଦିର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ମନ୍ଦିର, ଯାହାକୁ କି ଲାଙ୍ଗୁଳା ନରସିଂହ ଦେବ ଏବଂ ତୃତୀୟ ଅନଙ୍ଗ ଭୀମ ଦେବ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ରମାଦେବୀ ବିଶ୍ୱବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କାହାକୁ କୁହାଯାଏ? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ରମାଦେବୀ ବିଶ୍ୱବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀବିହାର କାହାକୁ କୁହାଯାଏ? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ରମାଦେବୀ ବିଶ୍ୱବିଦ୍ୟାଳୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଟାକି ଆମ ଭୁବନେଶ୍ୱରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, କେଉଁ ଜିଲ୍ଲାକୁ ଓଡ଼ିଶାର ମୁଣ୍ଡ କୁହାଯାଏ? Option A Cuttack, option B Puri, option C Mayurbhanj, option D Ganjam. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।